ସମଗ୍ର ପୃଥିବୀ ଜଳରେ ବୁଡ଼ି ରହିଥିଲା। ସେ ସମୟରେ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପେ ଅବତାର ନେଇଥିଲେ। ଏହି ସମୟରେ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପରେ ଜଣେ ଋଷିଙ୍କର ନାଁକୁ ରକ୍ଷା କରିଥିଲେ। ମାଛ ରୂପରେ ଅବତାର ନେଇ ଭଗବାନ ବିଷ୍ଣୁ ସେହି ଋଷିଙ୍କୁ ସମସ୍ତ ପ୍ରକାର ଜୀବଜନ୍ତୁଙ୍କୁ ଏକତ୍ରିତ କରିବାକୁ କହିଥିଲେ। ଏହାପରେ ବ୍ରହ୍ମା ପୁନର୍ଜୀବନ ନିର୍ମାଣ କଲେ। କିଛି ମତ ଅନୁସାରେ ଗୋଟିଏ ରାକ୍ଷସ ଯେତେବେଳେ ବେଦକୁ ଚୋରାଇ ସାଗରର ଗଭୀର ଜଳରାଶି ମଧ୍ୟରେ ଲୁଚାଇ ଦେଇଥିଲା, ସେତେବେଳେ ଭଗବାନ ବିଷ୍ଣୁ ମତ୍ସ୍ୟ ରୂପ ଧାରଣ କରି ବେଦକୁ ପାଇଥିଲେ ଏବଂ ପୁନର୍ବାର ସ୍ଥାପନା କରିଥିଲେ। ଥରେ ବ୍ରହ୍ମାଙ୍କ ଅସାବଧାନ ଯୋଗୁଁ ହୟଗ୍ରୀବ ନାମକ ଦୈତ୍ୟ ବେଦକୁ ଚୋରାଇ ନେଲେ। ବେଦ ଚୋରି ହୋଇଯିବା ଯୋଗୁଁ ଜ୍ଞାନ ବିଲୁପ୍ତ ହୋଇଗଲା। ଚାରିଆଡ଼େ ଅଜ୍ଞାନତାର ଅନ୍ଧକାର ମାଡ଼ିଗଲା ଏବଂ ପାପ ଓ ଅଧର୍ମ ମାଡ଼ି ଚାଲିଲା। ସତ୍ୟବ୍ରତ ନାମକ ଜଣେ ରାଜାଙ୍କର ପୁଣ୍ୟ ଆତ୍ମା ଓ ଉଦାର ହୃଦୟ ଥିଲା। ସକାଳ ସମୟ ସୂର୍ଯ୍ୟ ଉଦୟ ସମୟରେ ରାଜା ସତ୍ୟବ୍ରତ ଋତୁମଳା ନଦୀରେ ସ୍ନାନ କରୁଥିଲେ। ସେ ସ୍ନାନ କରିସାରିବା ପରେ ତର୍ପଣ ପାଇଁ ଯେତେବେଳେ ଆଞ୍ଜୁଳିରେ ପାଣି ନେଲେ, ପାଣି ସାଙ୍ଗରେ ଏକ ଛୋଟ ମାଛ ଥିଲା। ସତ୍ୟବ୍ରତ ମାଛଟିକୁ ନଦୀ ଜଳରେ ଛାଡ଼ିଦେଲେ। ହେ ରାଜନ, ଜଳରେ ବଡ଼ ବଡ଼ ଜୀବ ଛୋଟ ଛୋଟ ଜୀବଙ୍କୁ ମାରିକରି ଖାଇଯାଉଛନ୍ତି। ଅବଶ୍ୟ କେଉଁ ବଡ଼ ଜୀବ ମୋତେ ମାରିକରି ଖାଇଯିବ? କୃପା କରି ମୋର ପ୍ରାଣକୁ ରକ୍ଷା କରନ୍ତୁ। ସତ୍ୟବ୍ରତଙ୍କ ହୃଦୟରେ ଦୟା ଉତ୍ପନ୍ନ ହୋଇ ଉଠିଲା। ସେ ମାଛକୁ ନିଜ କମଣ୍ଡଳରେ ଭର୍ତ୍ତି ହୋଇଥିବା ପାଣିରେ ଛାଡ଼ିଦେଲେ। ତାପରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଗୋଟିଏ ରାତିରେ ମାଛର ଶରୀର ଏତେ ବଡ଼ ହୋଇଗଲା ଯେ ସେ କମଣ୍ଡଳରେ ମାଛଟି ରହିବା ପାଇଁ ଅଯୋଗ୍ୟ ହେଲା। ହେ ରାଜନ, ମୁଁ ରହିବା ପାଇଁ ଅଲଗା ଜାଗା ଦେଖନ୍ତୁ, କାରଣ ମୋର ଶରୀର ବହୁତ ବଡ଼ ହୋଇଗଲାଣି। ମୋତେ ବୁଲିବା ଏବଂ ଖେଳିବା ପାଇଁ ଏଥିରେ ବହୁ କଷ୍ଟ ହେଉଅଛି। ସତ୍ୟବ୍ରତ ମାଛଟିକୁ କମଣ୍ଡଳରୁ କାଢ଼ି ପାଣି ଭରି ହୋଇଥିବା ଏକ ମାଠିଆରେ ରଖିଦେଲେ। ଏଠାରେ ବି ରାତିକ ଭିତରେ ମାଛର ଶରୀର ଏତେ ବଢ଼ିଗଲା ଯେ ମାଠିଆରେ ମାଛ ରହିବା ପାଇଁ ମାଠିଆ ଛୋଟ ହେଲା। ହେ ରାଜନ, ମୁଁ ରହିବା ପାଇଁ ଅନ୍ୟ କେଉଁଠାରେ ସୁବିଧା କରନ୍ତୁ, କାରଣ ରହିବା ପାଇଁ ମାଠିଆ ଛୋଟ ହେଉଅଛି। ସତ୍ୟବ୍ରତ ମାଛଟିକୁ କାଢ଼ି ଏକ ପୁଷ୍କରିଣୀରେ ଛାଡ଼ିଦେଲେ। କିନ୍ତୁ ତା ପରଦିନ ପୁଷ୍କରିଣୀ ମଧ୍ୟ ମାଛ ରହିବା ପାଇଁ ଛୋଟ ହେଲା। ଏହାପରେ ସତ୍ୟବ୍ରତ ମାଛଟିକୁ ନଦୀ ଏବଂ ସମୁଦ୍ରରେ ଛାଡ଼ିଲେ। ତଥାପି ନଦୀ ଏବଂ ସମୁଦ୍ର ଛୋଟ ହେଲା, ଯାହାଫଳରେ ମାଛଟି ଧରିଲା ନାହିଁ। ମାଛଟି ପୁଣି ଥରେ କହିଲା, ହେ ରାଜନ, ଏ ସମୁଦ୍ରରେ ରହିବା ମୋ ପାଇଁ ଉପଯୁକ୍ତ ନୁହେଁ। ମୁଁ ରହିବା ପାଇଁ ଅନ୍ୟ କେଉଁଠାରେ ବ୍ୟବସ୍ଥା କରନ୍ତୁ। ଏହା ଶୁଣି ସତ୍ୟବ୍ରତ ବିସ୍ମିତ ହୋଇ ଉଠିଲେ। ମୁଁ ଆଜି ପର୍ଯ୍ୟନ୍ତ ଏମିତି ମାଛ କେବେ ଦେଖିନଥିଲି। ରାଜା ବିସ୍ମୟ ଭରା ସ୍ୱରରେ କହିଲେ, ମୋ ବୁଦ୍ଧିକୁ ବିସ୍ମୟ ସାଗରରେ ଲୀନ କରୁଥିବା ଆପଣ କିଏ? ମାଛ ରୂପ ଧାରଣ କରିଥିବା ଶ୍ରୀହରି କହିଲେ, ହେ ରାଜା, ହୟଗ୍ରୀବ ନାମକ ଦୈତ୍ୟ ବେଦକୁ ଚୋରାଇ ନେଇଯାଇଅଛି। ଜଗତରେ ସବୁଆଡ଼େ ଅଜ୍ଞାନ ଓ ଅଧର୍ମର ଅନ୍ଧକାର ମାଡ଼ିଯାଇଅଛି। ମୁଁ ହୟଗ୍ରୀବକୁ ମାରିବା ପାଇଁ ମତ୍ସ୍ୟର ରୂପ ଧାରଣ କରିଅଛି। ଆଜିଠାରୁ 7 ଦିନ ପୃଥିବୀରେ ପ୍ରଳୟ ହେବ। ସମୁଦ୍ର ଉଛିଳିବାକୁ ଲାଗିବ। ଭୟାନକ ବୃଷ୍ଟି ହେବ। ସାରା ପୃଥିବୀ ପାଣିରେ ବୁଡ଼ିଯିବ। ମୋ ପାଖରେ ଏକ ନୌକା ଆସି ପହଞ୍ଚିବ। ତୁମେ ସବୁ ଖାଦ୍ୟ ଓ ଔଷଧ ମଞ୍ଜି ନେଇ ସପ୍ତଋଷିଙ୍କ ସହିତ ନୌକାରେ ବସିଯିବ। ମୁଁ ସେହି ସମୟରେ ତୁମମାନଙ୍କୁ ନୂତନ ଜାଗାରେ ପହଞ୍ଚାଇ ଦେବି ଏବଂ ତୁମମାନଙ୍କୁ ଆତ୍ମତତ୍ତ୍ୱ ଜ୍ଞାନ ପ୍ରଦାନ କରିବି। ସତ୍ୟବ୍ରତ ସେହିଦିନ ଠାରୁ ହରିଙ୍କୁ ସ୍ମରଣ କରି ପ୍ରଳୟକୁ ଅପେକ୍ଷା କଲେ। ସପ୍ତମ ଦିନ ପ୍ରଳୟ ଦୃଶ୍ୟ ଉପସ୍ଥିତ ହେଲା। ସମୁଦ୍ର ତାର ସୀମା ଲଙ୍ଘିବାକୁ ଲାଗିଲା। ଭୟାନକ ବୃଷ୍ଟି ହେବାରେ ଲାଗିଲା। କିଛି ସମୟ ଭିତରେ ସାରା ପୃଥିବୀ ଜଳମଗ୍ନ ହୋଇଗଲା। ଏହି ସମୟରେ ଏକ ନୌକା ଦେଖାଦେଲା।
ସତ୍ୟବ୍ରତ ସପ୍ତଋଷିଙ୍କୁ ସାଙ୍ଗରେ ନେଇ ନୌକାରେ ବସିଗଲେ। ସେମାନେ ନୌକାରେ ସମ୍ପୂର୍ଣ୍ଣ ଅନାଜ ଏବଂ ଔଷଧୀୟ ମଞ୍ଜି ଭରିନେଲେ। ନୌକା ପ୍ରଳୟ ସାଗରରେ ଭାସିବାକୁ ଲାଗିଲା। ମତ୍ସ୍ୟ ରୂପୀ ଭଗବାନ ଦୃଶ୍ୟମାନ ହେଲେ। ନୌକାର ଆଗପଛ ଅଂଶ କିଛି ଦେଖାଗଲା ନାହିଁ। ସତ୍ୟବ୍ରତ ଏବଂ ସପ୍ତଋଷି ମତ୍ସ୍ୟ ରୂପୀ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ଭଗବାନଙ୍କ ଠାରୁ ଆତ୍ମଜ୍ଞାନ ପାଇକରି ସତ୍ୟବ୍ରତଙ୍କ ଜୀବନ ଧନ୍ୟ ହେଲା। ସେ ଜୀବିତ ଥାଉ ଥାଉ ତାଙ୍କ ଜୀବନ ମୁକ୍ତ ହୋଇଗଲା। ପ୍ରଳୟର ପ୍ରକୋଷ୍ଠ ଶାନ୍ତ ହେବା ଭିତରେ ମତ୍ସ୍ୟ ରୂପୀ ଭଗବାନ ହୟଗ୍ରୀବଙ୍କୁ ମାରିକରି ତାଙ୍କ ଠାରୁ ବେଦ ନେଇ ଆସିଲେ। ଭଗବାନ ବ୍ରହ୍ମାଙ୍କୁ ପୁନର୍ବାର ବେଦ ଦେଇଦେଲେ। ଏହି ପ୍ରକାର ଭଗବାନ ମତ୍ସ୍ୟ ରୂପ ଧାରଣ କରି ବେଦକୁ ଉଦ୍ଧାର କଲେ ଏବଂ ସଂସାରର ପ୍ରାଣୀମାନଙ୍କୁ କଲ୍ୟାଣ କଲେ।